Yeah,
ଏଟା ମରୁଭୂମିର ଓଟ ଲେଖା ଦିଶୁଛି ମୋ ଠେଙ୍ଗା ଭୂମି ଉଦଣ କୀର୍ତ୍ତନ କରୁଛୁ ନା କର ପିଲା ଦେଖିଲେ ତ ଛୋରିଆ ଛୋରିଆଟା ପାରି ହଉଛ ରେ ଏକ ନମ୍ବର ପିଲା ଅଛନ୍ତି ହେତେକେ ଦେଖିଲେ ତ ପାରି ମେଟ୍ରିକ ପରୀକ୍ଷା ଦେଇଦେବା ତାର ପହିଲା ପ୍ରଶ୍ନ ଫାଷ୍ଟ ଥିବା ତାକୁ ଧରିକି କୀର୍ତ୍ତନ ଚାହୁଁଛି ଭୋପାଳ ଭବିଷ୍ୟତ ସବୁ ଖରାପ ସବୁ ଛେଲ ଚୋର ସବୁ ଲଟା ଘିଚି ଯାଉଛୁଟା ଧୁରକୁଟା ପୋଲା ବାବୁ ଧୁରକୁଟା ଧୁରକୁଟା ପୋଲା ପିଙ୍ଗପଙ୍ଗ ବଲ୍ କେନ୍ତା ଦେଖୁଥିସି ମହାମିଠା ଲାଗ୍ସି ତାପରେ ଫୁକା ବନଉଥିବ ପାରୁଥିବ ଖାଲି ଫୁକା ବନଉଥିବ କେନେ ଥିବା ଜଣେ କେନେ ଖୋଜିବ ହେନେ ଖୋଜିବ କେନେ ତ ମିଠୁ ପିଉଥିବା ହେବ